ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ ତୋ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାର। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭକ୍ତି, ଭଗବାନ, ଓଡ଼ିଶା, କଳା, ସଂସ୍କୃତି, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ କେଉଁ ରାକ୍ଷୀ ଭାଇକୁ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ ଆଉ ତାକୁ ବିପତ୍ତି ଆସିଥାଏ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣ ମୋର ଏହି ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଆଗକୁ ଆସୁଛି ରାକ୍ଷୀ। ରାକ୍ଷୀ ହିନ୍ଦୁ ଧର୍ମର ଏକ ପବିତ୍ର ପର୍ବ ଅଟେ। ପ୍ରତିବର୍ଷ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ଏହି ପର୍ବଟି ସାରା ପୃଥିବୀରେ ବିଶ୍ୱବିଖ୍ୟାତ ଅଟେ। ଏଇ ଗୋଟିଏ ଦିନ ଯାହା ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଫଳରେ ଭଉଣୀର ବିପଦରେ ଭାଇ ତାକୁ ସାହାଯ୍ୟ କରିଥାଏ। ଏଭଳି ଅନେକ କଥା ପୁରାଣରେ ଦେଖିବାକୁ ମିଳୁଛି। ଆଉ ଏହି ଦିନ ମଧ୍ୟ ବଳଭଦ୍ର ଜନ୍ମଗ୍ରହଣ କରିଥିଲେ, ଏଣୁ ତାଙ୍କ ଜନ୍ମଦିନକୁ ପାଳନ କରାଯାଏ। ତା ସହିତ ଗାଈମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏଣୁ ଏହି ଗୋଟିଏ ଦିନକୁ ପ୍ରତିବର୍ଷ ଭାଇ ହଉ ଭଉଣୀ ହଉ ଅପେକ୍ଷା କରି ରହିଥାନ୍ତି। ଆଗକୁ ଏ ବର୍ଷ 2018ରେ ଅଗଷ୍ଟ 26ରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ରବିବାର ପଡ଼ୁଛି। ତ ଏହି ରାକ୍ଷୀ ପୂର୍ଣ୍ଣିମାରେ ପ୍ରାୟ 7 ଘଣ୍ଟାର ଶୁଭ ସମୟ ରହୁଛି। ସକାଳ 9ଟାରୁ 12ଟା 5 ମିନିଟ୍, ଘଣ୍ଟେ 30ରୁ 3ଟା ଯାଏଁ, ସନ୍ଧ୍ୟା 6ରୁ ରାତି 9 ଯାଏଁ ଶୁଭ ସମୟ ରହୁଛି। ତ କେଉଁ ରାଶି ରାକ୍ଷୀ ଭଉଣୀ ମାନେ ଭାଇକୁ ବାନ୍ଧିବେ ନାହିଁ? ପ୍ରଥମ କଥା ହେଉଛି, ସୁନା, ରୂପା, ରେଶମ ତିଆରିରେ ରାକ୍ଷୀ ବାନ୍ଧିଲେ ଭାଇର ଶୁଭ ହୋଇଥାଏ। ଆଜିକାଲି ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ ରାକ୍ଷୀ ବା ଗିଲ୍ଟିରେ ଯେଉଁ ଚେନ୍ ରାକ୍ଷୀ ଏସବୁ ଆସୁଛି, ତାହା ଭାଇମାନଙ୍କୁ ଆଦୌ ବାନ୍ଧୁନାହିଁ। ଏହାଦ୍ୱାରା ଭାଇର ଅମଙ୍ଗଳ ହୋଇଥାଏ ଓ ତାକୁ ବିପତ୍ତି ଆସିଥାଏ। ଦ୍ୱିତୀୟରେ, କୌଣସି ଶୁଭ କାର୍ଯ୍ୟରେ ଯେମିତି କଳା ବ୍ୟବହାର ଏକ ଅଶୁଭ ଅଟେ, ସେହିଭଳି କଳା ରଙ୍ଗର ରାକ୍ଷୀ ଭାଇମାନଙ୍କୁ ବାନ୍ଧନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅଶୁଭ ହୋଇଥାଏ। ଯଦି ଭାଇକୁ କାହାର ନଜର ନ ଲାଗିଯାଉ ବା କୌଣସି ତାର ଅଶୁଭ ନ ହେଉ, ଯଦି ଶୁଭ ମନାସୁଛନ୍ତି, ତାହେଲେ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଭାଇର ଶୁଭ ମନାସନ୍ତୁ ଓ ସେଦିନ ତାଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଭାଇର ବହୁତ ଶୁଭ ହେବ। ଏଣୁ ଏଇ ଭଳି ସବୁ ପାଳନ କରନ୍ତୁ, ଦେଖିବେ ଆଗକୁ ରାକ୍ଷୀ ବହୁତ ଭଲ ହେବ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ, ରାକ୍ଷୀ ସମ୍ବନ୍ଧୀୟ ଭିଡ଼ିଓ। ପ୍ରାୟ ଚାରି ପାଞ୍ଚଟି ବର୍ତ୍ତମାନ ମୁଁ ଅପଲୋଡ଼ କରିସାରିଲିଣି। ଆଗକୁ ଆହୁରି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଗକୁ ଆହୁରି ରାକ୍ଷୀ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣମାନଙ୍କୁ ନିୟମିତ ଦେବି ଆଉ ତା ଛଡ଼ା ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମୁଁ ଦେଇ ଆସୁଛି, ଆସୁଥିବି। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍। କଥା ପଦି ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ